ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତର ପାରକଙ୍କୁଡ଼ି ଗାଁ। ଏହି ଗାଁ ଏବେ ଜିଲ୍ଲାରେ ଚର୍ଚ୍ଚାରେ ରହିଛି ଯେ ଗାଁର 10ରୁ ଅଧିକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ବାବଦରେ ବହୁଥର ବସ୍ତା ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମାତ୍ର ସେମାନଙ୍କୁ ଭତ୍ତା ମିଳୁନାହିଁ। ଆଉ କିଛି ନାହିଁ, ଘର ଦ୍ୱାର କାମ ନାହିଁ, ଭତ୍ତା ପାଉଛ ନା? ନା ନା ବାପ, କିଛି ପାଉନି, ମୁଁ ଭତ୍ତା ପାଇନି। ବୟସ କେତେ? ବୟସ ପାରିଗଲାନି 70, 50 ଥର ଯାଇକିରି ମୋ ଛୁଆ କାର୍ଡ଼ ଦେଇଗଲାନି। ଭୋଟ ନେଇଯିବେ ମା ମାଉସୀ, ମୁଁ ଏଥର ଭତ୍ତା କରିଦେମି, ଇଏ କରିମି, ମୁଁ ସେଇ ଭରସାର ଦେଇଦେନି। ଦେଇଦେବା ବେଳକୁ ଶାଗୁଣାକୁ ଗୁଆ ଦେଲିନି, ଆଜି ସୁଦ୍ଧା ବି ଭତ୍ତା ହେଇନି। ଅନ୍ୟପଟେ ଜଣେ ହେଲେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ ପଡ଼ିବେନି ଓ ସଭିଙ୍କ ପାଖରେ ଯୋଜନା ପହଞ୍ଚିବ, କେହି ଅସୁବିଧା ଭୋଗିବେ ନାହିଁ ବୋଲି ସରକାରଙ୍କ ନାରା, ମାତ୍ର ବାସ୍ତବ ଚିତ୍ର ଓଲଟା। ଏ ବାବଦରେ ବସ୍ତା ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ଅତ୍ୟନ୍ତ ନିରାଶଜନକ। ଆଗରୁ ଯେତେବେଳେ ଭତ୍ତା ଥିଲା, ଭତ୍ତାର ନିୟମ ଥିଲା, ଗଭର୍ଣ୍ଣମେଣ୍ଟରୁ ଟାର୍ଗେଟ୍ ଆସୁଥିଲା, ତ ସେତିକି ଲୋକଙ୍କୁ ଆମେ ଭତ୍ତା ପାଇଁକି ଇନକ୍ଲୁଡ଼ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ତ ଅନେକ ବର୍ଷ ହେଲା ଆସିନି, ତ ବର୍ତ୍ତମାନ ଡେଥ୍ ଭ୍ୟାକେନ୍ସି ଅଗେନ୍ଷ୍ଟରେ ଆପଣମାନଙ୍କର ଲୋକଙ୍କର ଭତ୍ତା ଦିଆଯାଉଛି। ତ ଆପଣଙ୍କର ଯେତିକି ଲୋକଙ୍କର ଡେଥ୍ ହେଉଛି ସେହି ଅନୁସାରେ ଡକ୍ୟୁମେଣ୍ଟ ସବମିଟ୍ କଲା ପରେ ତ ସେମାନଙ୍କର ନାଁଟାକୁ କଟାଯାଇକି ନୂଆ ଲୋକକୁ ଇନକ୍ଲୁଡ଼ ହେଉଛି। ତେଣୁ ଆମେ ଚାହିଁଲେ ବି ସମସ୍ତଙ୍କର ନାଁ ଯେଉଁମାନେ ପ୍ରକୃତରେ ଏବେ ବି ଫିଲ୍ଡରେ ଏଲିଜିବୁଲ ଅଛନ୍ତି କରିପାରିବୁ ନାହିଁ। ବୟସ କେତେ ହେଲା? 70 ଖଣ୍ଡେ ହବ। କ'ଣ ପାଇଁ ଭତ୍ତା ପାଉନ? କରିନଥିବ ନେତାମାନେ ତ ଘର କରିବ କିସ? ଆଉ ଗୋଡ଼ ହାତ ଧରିବ ଭାଇ ଭଉଣୀ ମାଉସୀ ପେଶୀ କହିକି ସବୁ ନେଇ ଚାଲିବେ ଭତ୍ତା, ଏ ଭୋଟ ନେଇଯିବେ, କରିଦେବେନି। ତାପରେ ତାଙ୍କ ବାଟର ତାଙ୍କର, ଆମ ବାଟର ଆମର। ଭତ୍ତା ଏଇ ସରପଞ୍ଚ ମାନେ କହିବେ କି ହଁ କରିଦେବା, ଛକା ହେଇଯିବ, ଇଏ କରିବା ସେ କରିବା, ଆର କ'ଣ କହିଦେବେ, କହିଦେଇକିରି ଭୋଟ ବି ନେବେ। ଆଉ ସେଆର କ'ଣ ଆମେ ଯିବା, ତମେ କରିଦିଅ ଆମର ବେଳେ, ଆମର କରିଦିଅ, ତୁମର ସମସ୍ତିକା ଗାଁ ସାରା ସମସ୍ତିକାର ହେଲାନି, ଆମର ହଉନି କେନେ ନା? ହଁ ଏଜକା ହେଇଯିବ, ଏଜକା ହେଇଯିବ, ଏହା କହୁଛନ୍ତି, ଆଉ କିଛି କହିବୁ କହ? ତେବେ କେବେ ଯୋଗ୍ୟ ହିତାଧିକାରୀ ତାଙ୍କର ହକ୍ ପାଇବେ, ଏହା ଉପରେ ସଭିଙ୍କ ନଜର। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ସୋମବାରରୁ ଶୁକ୍ରବାର ରାତି 8:30।